नमस्कार। जय जगन्नाथ। प्रत्येक महिला हुअतु किंबा पुरुष व्यक्ति भी हुअतु समस्ते वर्तमान गोटे अपेक्षार अछंती जे सुभद्रा योजना केबे आरंभ हेबो एवं ता ପାଇଁ कौन कौन सब डॉक्यूमेंट लागियो केमिति अप्लाई हेबो समस्त बेसब्री से माने पूरा अपेक्षा करिसंती। तो आज से विषय किछि गोटे आलोचना करिबा। देखंतु सर्वप्रथमे ମୁଁ ଆପଣମାନଙ୍କୁ କହିଦଉଛି ଯେ ଯେଉଁମାନେ ହିତାଧିକାରୀ ଅଛନ୍ତି ଆମର ମହିଳାମାନଙ୍କୁ କହିଦଉଛି ଖାସ୍ କରିକି ସେମାନେ ଅସ୍ତବ୍ୟସ୍ତ ହୁଅନ୍ତୁ ନାହିଁ। ଯୋଜନା ଆସିବ ରହିବ ଯଦି ଆପଣ ବିବେଚିତ ହେବେ ଏବଂ ସେ ଯେଉଁ କ୍ୟାଟେଗୋରୀ ଭିତରେ ଆପଣ ମାନେ ଆସିବେ ତାହେଲେ ଆପଣଙ୍କୁ ନିଶ୍ଚୟ ସୁଭଦ୍ରା ଯୋଜନା ପାଇପାରିବେ। ତେଣୁ ଆପଣମାନେ କେବେ ବି ହଡ଼ବଡ଼ି ହୁଅନ୍ତୁ ନାହିଁ। ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ସ ଯାହା ବି ଯେତେବେଳେ ବାହାରୁଛି ଆପଣଙ୍କ ପାଖରେ ପହଞ୍ଚି ପାରିବ, କିନ୍ତୁ ଆପଣମାନେ ସଠିକ୍ ତଥ୍ୟ ରଖନ୍ତୁ। ଯେତେବେଳେ ଆପଣମାନଙ୍କୁ ଗୋଟେ ଉଦାହରଣ ଦେବି, ଯେତେବେଳେ ଇ ଶ୍ରମ କାର୍ଡ଼ ବାହାରିଥିଲା, ଇ ଶ୍ରମ କାର୍ଡ଼ ସେତେବେଳେ ଆପଣମାନେ ସବୁ ରାତି ଅଧରେ କାହାକୁ 200 400 ଧରେଇକିରି ଆପଣମାନେ ଇ ଶ୍ରମ କାର୍ଡ଼ କଲେ, ଯୋଉଟା କି ମାନେ ଭାବିଲେ ଆଜି ସରିଯିବ କାଲି ସରିଯିବ ଆଉ 2 ଦିନ ରହିଲା ଆଉ 3 ଦିନ ରହିଲା, ଏମିତି ଲୋକମାନେ ବି ଆପଣମାନଙ୍କୁ ଭୁଆଁ ବୁଲେଇଛନ୍ତି ସରିଯିବ କରିଦିଅନ୍ତୁ କରିଦିଅନ୍ତୁ ବୋଲି କହିକି। କିନ୍ତୁ ଇ ଶ୍ରମ କାର୍ଡ଼ ଆଜି ବି ଚାଲିଛି, ଯେତେବେଳେ ଚାହିଁବେ ସେତେବେଳେ ବି କରିପାରିବେ ଇ ଶ୍ରମ କାର୍ଡ଼। ସେ ଯୋଜନା କେବେ ବି ବନ୍ଦ ହବ ନାହିଁ। ପିଏମ୍ କିଷାନ ଆଜି ବି ଚାଲିଛି, ଆରାମରେ ଚାଲିଛି, ଯେତେବେଳେ ଚାହିଁବେ ସେତେବେଳେ କରିପାରିବେ। ତ ସରକାରଙ୍କ ତରଫରୁ ଯେକୌଣସି ଯୋଜନା ଆସେ ସେ ଗୋଟେ ଦିନରେ କେବେ ସରିଯାଏ ନାହିଁ। ଯୋଉ ସରକାର ଘୋଷଣା କରିଛନ୍ତି ଯେ ଆସନ୍ତା ସେପ୍ଟେମ୍ବର ମାସ 17 ତାରିଖ ଦିନ ସୁଭଦ୍ରା ଯୋଜନା ଲଞ୍ଚ କରାହବ ବୋଲି, ସେଇଦିନ ଶୁଭାରମ୍ଭ ହବ। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ 17 ତାରିଖ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ଏପର୍ଯ୍ୟନ୍ତ ହେଲାଣି ଯେ ସରକାରଙ୍କ ତରଫରୁ କୌଣସି ୱେବସାଇଟ୍ ଲଞ୍ଚ କରିବାକୁ ନାହାନ୍ତି ସରକାର। ଏଇଲେ ଯାହା ବି ଆପଣଙ୍କ ସାମ୍ନାରେ ଡକ୍ୟୁମେଣ୍ଟ ଆସୁଛି ବା ଆପଣଙ୍କ ସାମ୍ନାରେ ଯାହା ବି ହ୍ୱାଟ୍ସଆପ୍ରେ ହଉ, ଫେସବୁକ୍ରେ ହଉ, ୟୁଟ୍ୟୁବ୍ରେ ହଉ, ଆପଣମାନଙ୍କୁ ଯେ ସବୁ ତଥ୍ୟ ପାଉଛନ୍ତି ତାହାର କେତେ ଦୂର ସତ୍ୟତା ଅଛି, କ'ଣ ସତ କଥା ସେଥିରେ କେତେ ଅଛି, କ'ଣ ଅଛି ସେ କଥା କହିବା ବଡ଼ ମୁସ୍କିଲ କଥା। ତେଣୁ ଯେ ପର୍ଯ୍ୟନ୍ତ ଆପଣଙ୍କ ସାମ୍ନାରେ ସତ କଥା ନ ଆସିଛି ସେ ପର୍ଯ୍ୟନ୍ତ ଅନ୍ୟ କାହାରି କଥାରେ ପଡ଼ି ଆପଣ ଭାସି ଯାଆନ୍ତୁ ନାହିଁ, କି ବାରମ୍ବାର କାହାକୁ ମାନେ ଏମିତି ସବୁବେଳେ ଆସିକି ସବୁବେଳେ ମାନେ ବାରମ୍ବାର କାହାକୁ ମାନେ ଏମିତି କୁହନ୍ତୁନି ଯେ ପଚାରନ୍ତୁନି ଯେ ହଁ ଭାଇ ସୁଭଦ୍ରାରେ କ'ଣ ହେଲା, କାହିଁକିନା ସେଇଥିପାଇଁ ହିଁ ଆଜିକା ଡେଟ୍ରେ ଦେଖନ୍ତୁ ଆଗରୁ ଯେତେବେଳେ ଷ୍ଟାର୍ଟ ହେଲା ସେତେବେଳେ ସମସ୍ତେ କହିଲେ ଯେ ଭାଇ ଇନକମ୍ ସାର୍ଟିଫିକେଟ୍ ଲାଗିବ। ଏବେ ଇନକମ୍ ସାର୍ଟିଫିକେଟ୍ ଲାଗିବ ଯଦି ଠିକ୍ ଅଛି ଭାଇ, ସମସ୍ତେ କ'ଣ କଲେ ଆପ୍ଲାଏ କରି ଚାଲିଲେ। ସତରେ ସରକାର କ'ଣ କହିଥିଲେ ଇନକମ୍ ସାର୍ଟିଫିକେଟ୍ ଲାଗିବ ବୋଲି? କି ନା ସରକାରଙ୍କ ତରଫରୁ କୌଣସି ପ୍ରକାର ଚିଠି ଇସ୍ୟୁ ହେଇଥିଲା ଯେ ନାଇଁ ସୁଭଦ୍ରା ଯୋଜନାରେ ଏଇ ଡକ୍ୟୁମେଣ୍ଟ ଲାଗିବ ବୋଲି? ସେମିତି କିଛି ଇସ୍ୟୁ ହେଇନଥିଲା। ଯଦି ଇସ୍ୟୁ ନ ହେଇଥିଲା ତାହା ଏମିତି ଗୋଟେ ଭାଇରାଲ କରାଗଲା, ସମଗ୍ର ଓଡ଼ିଶାବାସୀ କ'ଣ କଲେ ନା ଲାଗି ପଡ଼ିଲେ ଇନକମ୍ ସାର୍ଟିଫିକେଟ୍ ଆବେଦନ କରିବା ପାଇଁ। ତେଣୁ ଆପଣମାନଙ୍କ ଭଲ ପାଇଁ ସବୁବେଳେ କହୁଛି ଯେ ଜିନିଷଟା ପରଖନ୍ତୁ, ପରଖିକିରି ସେ ରାସ୍ତାରେ ଚାଲନ୍ତୁ। ନାଇଁ ଆପଣ କ'ଣ ହେବେ ନା ଠକାମିରେ ପଡ଼ିବେ। ଯେମିତି ଇ ଶ୍ରମ କାର୍ଡ଼ କଲାବେଳେ ସେତେବେଳେ ଇ ଶ୍ରମ କାର୍ଡ଼ ଆଜି ବି ମୁଁ ବି ଗୋଟେ କୋଶ୍ଚିନ୍ ଆପଣମାନଙ୍କୁ ପଚାରିବି, ଆପଣ ଇ ଶ୍ରମ କାର୍ଡ଼ କରିଛନ୍ତି? ମୋ ପାଖରେ ଯେତେ ଲୋକ କରିଛନ୍ତି ବା
ମୁଁ ଯେତିକି ଜାଣିଛି ଲୋକମାନଙ୍କୁ ବା ଲୋକମାନଙ୍କ ସହିତ ଯେତିକି ମୁଁ କଥା ହେଇଛି, ସେମାନେ ଆଜି ବି ଇ ଶ୍ରମ କାର୍ଡ ବିଷୟରେ ଜାଣିନାହାନ୍ତି ଯେ ଭାଇ ଆମେ ଇ ଶ୍ରମ କାର୍ଡ କଲୁ କଣ ପାଇଁ କଲୁ ବୋଲି। ଅବଶ୍ୟ ସୁଭଦ୍ରା ଯୋଜନାର ଗୋଟେ ଲକ୍ଷ୍ୟ ଅଛି, ସୁଭଦ୍ରା ଯୋଜନା କଲେ ଆମେ 50,000 ଟଙ୍କା ପାଇବୁ ବୋଲି ସେଇଟା ଗୋଟେ ଅଛି। କିନ୍ତୁ ଇ ଶ୍ରମ କାର୍ଡ ବେଳେ ସେମିତି କିଛି ନଥିଲା, କିନ୍ତୁ ତା ଦେହରେ ଅଛି ଫାଇଦା। ମୁଁ ଆସନ୍ତା ମୋର ଅଲଗା ଯେତେବେଳେ ଭିଡ଼ିଓ କରିବି ତ ଇ ଶ୍ରମ କାର୍ଡ ବିଷୟରେ ନିଶ୍ଚୟ ଗୋଟେ ଭିଡ଼ିଓ ପକେଇବି। ତ ଫିଲହାଲ ଆମେ କହିବା ଯେ ସୁଭଦ୍ରା ଯୋଜନା ବିଷୟରେ ଆମେ ଆଲୋଚନା କରୁଛେ। ତ ସୁଭଦ୍ରା ବିଷୟରେ ମୁଁ ଏହା କହିବାକୁ ଚାହୁଁଛି ଯେ ଆପଣମାନେ ସୁଭଦ୍ରା ଯୋଜନାରେ ସମସ୍ତ ବିବରଣୀ ଯେ ପର୍ଯ୍ୟନ୍ତ ଅନଲାଇନ୍ ୱେବସାଇଟ୍ରେ ନ ଆସିଛି ସେ ପର୍ଯ୍ୟନ୍ତ ଆପଣ ହଡ଼ବଡ଼ି ହୁଅନ୍ତୁ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଏଇ ଆପଣଙ୍କ ସାମ୍ନାରେ ଏ ଫାଇଲଟିକୁ ମୁଁ ଖୋଲି ରଖିଛି। ଏ ଫାଇଲ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ଏ ହେଉଛି ଦେଖନ୍ତୁ 18 ପେଜର ଗୋଟେ ଫାଇଲଟେ ଆସିଛି। 18 ସୁଭଦ୍ରା ରାଜ୍ୟର ମହିଳାମାନଙ୍କ କଲ୍ୟାଣ ପାଇଁ ଏକ ଅଭିନବ ଯୋଜନା ନିର୍ଦ୍ଦେଶାବଳୀ ଅଗଷ୍ଟ 2024 ମହିଳା ଓ ଶିଶୁ ବିକାଶ ବିଭାଗ। ତ ଏମିତି ଗୋଟେ ଫାଇଲଟେ ଆସିଛି ଦେଖନ୍ତୁ। ଇଏ ହେଲା ସୂଚୀପତ୍ର। ମୋଟା ମୋଟା କଥାରେ ମୁଁ ଏଇଟାକୁ ବୁଝେଇ ଦେଉଛି ତ ଆପଣମାନଙ୍କୁ। ଦେଖନ୍ତୁ କେତେଟା କଥା ଗୋଟେ ଅଛି। ଫାଷ୍ଟ ଆମେ ଆସିବା ହାରି, ଆପଣ ଜାଣିଥିବେ ଲକ୍ଷ୍ୟ ତ ହେଉଛି ଭାଇ, ଦେଖନ୍ତୁ ଲକ୍ଷ୍ୟ କଣ ଲେଖା ହେଇଛି, ସଚେତନତା ସୃଷ୍ଟି କରିବା, ସ୍ୱାସ୍ଥ୍ୟ ଏବଂ ଶିକ୍ଷାଗତ ସ୍ଥିତିରେ ଉନ୍ନତି ଆଣିବା ଏବଂ ଡିଜିଟାଲ ଆର୍ଥିକ ସାକ୍ଷରତାକୁ ଉତ୍ସାହିତ କରିବା। ଉଦ୍ଦେଶ୍ୟ ହେଉଛି ପରିବାରର ମହିଳାମାନଙ୍କ ଆର୍ଥିକ ଏବଂ ସାମାଜିକ ସ୍ଥିତିରେ ଉନ୍ନତି ଆଣିବା। ତାପରେ ହେଲା ଲାଭ କଣ ନା 50,000 ଟଙ୍କା ମିଳିବ, ବାର୍ଷିକ 10,000 ଟଙ୍କା। ଦେଖନ୍ତୁ ଏଇଠି ଗୋଟେ କଥା ଦେଖନ୍ତୁ, ଏଇ କଥାଟିକୁ ଆପଣ ଦେଖନ୍ତୁ। ଏଇ କଥାଟା ଆପଣ ଯେତେବେଳେ ଇଲେକ୍ସନ ପୂର୍ବରୁ କଣ କୁହାଯାଇଥିଲା ନା ପ୍ରତ୍ୟେକ ମହିଳା, ଦେଖନ୍ତୁ ପ୍ରତିଟି ୱାର୍ଡକୁ ଆପଣ ବି ଧ୍ୟାନ ଦିଅନ୍ତୁ। ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ଭାଉଚର ମିଳିବ, କ୍ୟାସ୍ ଭାଉଚର ମିଳିବ। ବୁଝିପାରିଲେ ତ? ବର୍ତ୍ତମାନ ସରକାର କଣ ପରିବର୍ତ୍ତନ କରିଲେ ନା 50,000 ଟଙ୍କା ତ ମିଳିବ, କିନ୍ତୁ ବାର୍ଷିକ 10,000 ଟଙ୍କା ମିଳିବ, ଯାହାକି 5 ବର୍ଷର ଅବଧି, ମାନେ 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ। ସେ ପୁଣି 10,000 ଟଙ୍କା ଯୋଉ ମିଳିବ ସେ ପୁଣି କେମିତି ମିଳିବ ନା 2ଟି କିସ୍ତିରେ ମିଳିବ। କେମିତି ନା 5,000 କରି ମିଳିବ। ବାର୍ଷିକ କିସ୍ତି ହେଉଛି 2ଟି, 5,000 ଟଙ୍କା ଲେଖା। ବୁଝିପାରିଲେ ତ? ପ୍ରତିବର୍ଷ କେମିତି ମିଳିବ ନା ପ୍ରଥମଟି ମିଳିବ ରକ୍ଷାବନ୍ଧନ ଦିନ, ଦ୍ୱିତୀୟଟି ମିଳିବ 8 ମାର୍ଚ୍ଚ, ଯୋଉଟାକି ଆନ୍ତର୍ଜାତୀୟ ମହିଳା ଦିବସରେ। ବୁଝିପାରିଲେ ତ? ଆଉ ଏଥିରେ ଆପଣଙ୍କର ଆକାଉଣ୍ଟକୁ କେମିତି ଆସିବ ପଇସାଟା, ଡାଇରେକ୍ଟ ବ୍ୟାଙ୍କ ବେନିଫିଟ ଟ୍ରାନ୍ସଫର। ଯୋଉ ବ୍ୟାଙ୍କରେ ଆପଣଙ୍କର ଡିବିଟି ଥିବ ସେଇ ବ୍ୟାଙ୍କରେ ହିଁ ଆସିବ, ଯୋଉ ବ୍ୟାଙ୍କରେ ଆପଣଙ୍କର ଡିବିଟି ଲିଙ୍କ ଥିବ। ଏବେ ମୁଁ କହିବି ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ଆପଣମାନଙ୍କରେ ମହିଳାମାନେ ଯୋଉମାନେ ଅଛନ୍ତି ସେମାନେ ଡିବିଟି ବିଷୟରେ କେତେଟା ଜାଣିଛନ୍ତି? ଡିବିଟି କଣ ଜାଣିଛନ୍ତି କେହି? ଆପଣଙ୍କ ପାଖରେ 5ଟା ବ୍ୟାଙ୍କ ଆକାଉଣ୍ଟ ଅଛି, ବା ଧର 2ଟା ବ୍ୟାଙ୍କ ଆକାଉଣ୍ଟ ଅଛି। ଆପଣଙ୍କ କୋଉ ବ୍ୟାଙ୍କରେ ଡିବିଟି ଲିଙ୍କ ଅଛି ଆପଣ ଜାଣିଛନ୍ତି? କୋଉ ବ୍ୟାଙ୍କକୁ ଆସିବ ବୋଲି ଜାଣିନାହାନ୍ତି ନା? ଏ ଭିଡ଼ିଓର ଲାଷ୍ଟରେ ମୁଁ ସେ କଥାଟା କହିବି, ଡିବିଟି କେମିତି ଆପଣ ଚେକ୍ କରିବେ। ଯଦି ଆପଣ ଜାଣିନାହାନ୍ତି ସେଟାକୁ କେମିତି ଚେକ୍ କରିବେ, ଭିଡ଼ିଓର ଶେଷକୁ କହିବି। ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ତ ତାପରେ କଣ କଲା ନା ଏଠି ଦେଲା ଯେ ଏହି ଅଧୀନରେ ସମସ୍ତ ଗ୍ରାମ ପଞ୍ଚାୟତ ପୌରାଞ୍ଚଳ ସଂସ୍ଥାରୁ 100 ଜଣ ମହିଳା ଯେଉଁମାନେ ନିର୍ଦ୍ଦିଷ୍ଟ ଆର୍ଥିକ ବର୍ଷରେ ସର୍ବାଧିକ ଡିଜିଟାଲ କାରବାର କରିଥିବେ। ଆଚ୍ଛା, ଯୋଉମାନେ ସର୍ବାଧିକ ଡିଜିଟାଲ କାରବାର, ମାନେ ମନେକର ଆପଣ ପରିବା ମାର୍କେଟ ଯାଆନ୍ତି, କୁଆଡେ ଗ୍ରୋସରୀ କରିବାକୁ ଯାଆନ୍ତି। ଆଚ୍ଛା, ସମସ୍ତଙ୍କ ହଉଛି କିଛି, ଅବଶ୍ୟ କିଛି ମହିଳା ସମସ୍ତଙ୍କ ସ୍ମାର୍ଟଫୋନ ଧରନ୍ତି ନା କଣ, ଯଦି ବା ଧରୁଛନ୍ତି ସମସ୍ତଙ୍କ ଫୋନ ପେ ବ୍ୟବହାର କରୁଛନ୍ତି। ଏଠି ଦେଲେ କଣ ନା 500 ଟଙ୍କାର ଅତିରିକ୍ତ ଲାଭ ପାଇପାରିବେ ଯଦି ଆପଣ ସେଇ ବର୍ଷ ଅଧିକତମ ଆପଣ ମାନେ ଫୋନ ପେ ହଉ, ଗୁଗଲ ପେ ହଉ, କୁଆଡେ ଗୋଟେ ଯାଇଛନ୍ତି କିଣାକିଣି କରିବା ପାଇଁ, ସେଠି ଆପଣ କ୍ୟାସ୍ ନ ଦେଇକିରି ଆପଣ କଣ କଲେ ଫୋନ ପେରେ ବା ଗୁଗଲ ପେରେ ଅନଲାଇନ୍ ପେମେଣ୍ଟ କଲେ, ତ ସେଠି ଯେତେ ମାନେ ସେଇ ବର୍ଷ ଯଦି ଆପଣ ଯେତେ ଅଧିକ କାରବାର କଲେ, ଟ୍ରାଞ୍ଜାକ୍ସନ୍ କଲେ, ତାହେଲେ ଆପଣଙ୍କୁ ଅତିରିକ୍ତ 500 ଟଙ୍କାଟେ ମିଳିବ। ବୁଝିଲେ? ତାପରେ
ହିତାଧିକାରୀ ପରିସର ଏହା 30ଟି ଜିଲ୍ଲାରେ କାର୍ଯ୍ୟକାରୀ ହେବ। ମାନେ ସମଗ୍ର ଓଡ଼ିଶା ମାନେ କହିଲେ ଭାଇ 30ଟି ଜିଲ୍ଲା କଥା କହୁଛି ଏଠି। ତ ଯୋଗ୍ୟ ହିତାଧିକାରୀ କୋଉମାନେ ହେବେ ନା, ପ୍ରଥମ କଥା ହେଲା ଓଡ଼ିଶା ବାସିନ୍ଦା ହୋଇଥିବା ଦରକାର। ଓଡ଼ିଶା ବାସିନ୍ଦା ହେଇଥିବା ନା, ମନେକର ଆପଣ ଓଡ଼ିଶା ବାସିନ୍ଦା ତ ଠିକ୍ ଅଛି, କିନ୍ତୁ ମନେକର ଆପଣ ଆଧାର କାର୍ଡ଼ରେ ଆଡ୍ରେସଟା ଚେଞ୍ଜ କରିଦିଅନ୍ତି, ବାହାରେ ରହୁଛନ୍ତି ବୋଲି ଆଡ୍ରେସଟା ଚେଞ୍ଜ କରିଦିଅନ୍ତି, ତ ସେଇ କ୍ଷେତ୍ରରେ ଆପଣ ଆପ୍ଲାଏ କରିପାରିବେ ନାହିଁ ବିଲକୁଲ, କାହିଁକିନା ଆଧାର କାର୍ଡ଼ରେ ଓଡ଼ିଶାର ଠିକଣା ରହିବା ନିହାତି ଆବଶ୍ୟକ। ତେଣୁ ଆଧାର କାର୍ଡ଼ରେ ଲିପିବଦ୍ଧ ହୋଇଥିବା ଜନ୍ମ ତାରିଖକୁ ତାଙ୍କ ବୟସ ଗଣନା କରାଯିବ। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ଜନ୍ମ ତାରିଖ ଥିବ ସେଇ ଜନ୍ମ ତାରିଖକୁ ହିଁ ଆପଣଙ୍କର ବୟସ ଭାବେ ଗ୍ରହଣ କରାହେବ। ସେଇଥିରୁ ହିଁ ହିସାବ କରାଯିବ ଆପଣଙ୍କୁ 21 ବର୍ଷ କିମ୍ବା ତାଠୁ ଅଧିକ ହେଇଛି ନା 60 ବର୍ଷରୁ କମ୍ ହେଇଛି। ବୁଝିପାରିଲେ ତ? ଅଯୋଗ୍ୟ ମାନଦଣ୍ଡ କ'ଣ? ମାନେ ଭାଇ ଦେଇଛି 1 ଜୁଲାଇ 2024 ସୁଦ୍ଧା ତାକୁ 21ରୁ କମ୍ ହେଇଥିଲେ ହବନି, ଆଉ 60 ବର୍ଷରୁ ଅଧିକ ହେଇଥିଲେ ହବନି। ବୁଝିଲେ? ହଁ, ଏଇଟା ହେଲା ମୁଖ୍ୟ ପଏଣ୍ଟ। ଦେଖନ୍ତୁ, 1500 ଟଙ୍କା ଯାହାର ରୋଜଗାର କରୁଥିବେ, ଯେଉଁ ମହିଳା 1500 ଟଙ୍କା ରୋଜଗାର କରୁଥିବେ ମାସିକ କିମ୍ବା 18,000ରୁ ଅଧିକ ରୋଜଗାର କରୁଥିବେ, ସେ ପାଇପାରିବେ ନାହିଁ। କି ମନେକର ପେନସନ୍ ପାଉଥିବେ, ଛାତ୍ରବୃତ୍ତି ପାଉଥିବେ, ସେମାନେ ବି ପାଇପାରିବେ ନାହିଁ। ଏଠି ଦେଖନ୍ତୁ, ଏଠି ଆଉ ଗୋଟେ ପଏଣ୍ଟ ଲେଖିଦେବାର ଥିଲା ସରକାରକୁ। ବ୍ୟାଙ୍କ ମିତ୍ର, MBK, CRP, କାହିଁକିନା ଏମାନେ ବି ତ ପାଉଛନ୍ତି ଦରମା ନା, ଅଧିକ ପାଉଛନ୍ତି, ତେଣୁ ସେମାନେ ଏଥିରୁ ବାଦ୍ ପଡ଼ିଗଲେ। ତାପରେ ଅଙ୍ଗନବାଡ଼ି ଦିଦି, ଆମର ଆଉ କିଏ ରହିଲେ, ଅଙ୍ଗନବାଡ଼ି ଦିଦି ହେଲେ, ଆଉ ଆଶା ଦିଦି ହେଲେ, ଏ 2 ଜଣ ବି ପାଇପାରିବେ ନାହିଁ। ତାପରେ ଜଣେ ମହିଳା କିମ୍ବା ତାଙ୍କର ନିଜର ପରିବାର ସଦସ୍ୟ ଯଦି ହଁ, ଏଠି ଗୋଟେ ଆହୁରି ବଡ଼ ସମସ୍ୟା ଆସିଲା। କ'ଣ ନା, ମନେକର ଜଣେ ମହିଳା ପାଇବାକୁ ତ ଯୋଗ୍ୟ, ସବୁ କିଛି ତାଙ୍କର ବୟସ ବି ଅଛି, ଆଉ ରୋଜଗାର ତାଙ୍କର ନିଜସ୍ୱ ରୋଜଗାର ନାହିଁ, କିନ୍ତୁ ତାଙ୍କ ପରିବାରରେ ଯଦି କେହି ମାନେ ପୂର୍ବତନ ସାଂସଦ ଥାଆନ୍ତି କିମ୍ବା ବର୍ତ୍ତମାନର ସାଂସଦ ଥାଆନ୍ତି କି ବିଧାନସଭା ସଦସ୍ୟ ଥାଆନ୍ତି, ସେଠି ସେମାନେ ପାଇପାରିବେ ନାହିଁ। କିମ୍ବା ତାଙ୍କ ଘରେ ଯଦି ତାଙ୍କ ସ୍ୱାମୀ ହଉ କି ତାଙ୍କ ଆଉ କିଏ ରିଲେଟିଭ୍ ହଉ, ମାନେ ସ୍ୱାମୀ ହୁଅନ୍ତୁ, ଶ୍ୱଶୁର ହୁଅନ୍ତୁ, ଶାଶୁ ହୁଅନ୍ତୁ, କି ତାଙ୍କ ପୁଅ ପିଲାମାନେ ହୁଅନ୍ତୁ, ଯଦି ସେମାନେ କି IT ରିଟର୍ନ ଭରୁଥାନ୍ତି, ଆୟକର ଦଉଥାନ୍ତି, ତାହେଲେ ସେ ପାଇପାରିବେ ନାହିଁ। ବୁଝିଲେ? ହଁ, ଏ ଯେ ୱାର୍ଡ ମେମ୍ବର ପାଇପାରିବ, ସ୍ଥାନୀୟ ପରିଷଦ କାଉନସିଲର ସେ ବି ମଧ୍ୟ ପାଇପାରିବ। ଆଉ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା କିମ୍ବା ପଞ୍ଚାୟତରାଜ ଅନୁଷ୍ଠାନରେ ନିର୍ବାଚିତ ଜନପ୍ରତିନିଧି ହେଇଥିବେ, ସେ ପାଇପାରିବେ। 4 ନମ୍ବରଟା ଛାଡ଼। ଏଇଟା ହେଲା କ'ଣ, କୌଣସି ସରକାରୀ ବିଭାଗ, ଅଣ୍ଡରଟେକିଂ, ବୋର୍ଡ଼, ଭାରତ ସରକାର କିମ୍ବା ରାଜ୍ୟସଭା ମନୋନୀତ ପ୍ରତିନିଧି ହୋଇଥିବେ। ଯଦି କୌଣସି ସରକାରୀ, ହଁ, ଯଦି କୌଣସି ଜାଗାରେ ସେ ଚାକିରି କରିଥାନ୍ତି, ସରକାରୀ ହଉ କିମ୍ବା ଭାରତ ସରକାରଙ୍କ ଜରିଆରେ ରାଜ୍ୟ ସରକାର ମନୋନୀତ ପ୍ରତିନିଧି ହେଇଥାଉ, କିମ୍ବା ଅଣ୍ଡରଟେକିଂରେ ମାନେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ବେସିସରେ କାମ କରନ୍ତି ସେମାନଙ୍କର ହଉ, ସେମାନେ ପାଇପାରିବେ ନାହିଁ। ତାପରେ ଦେଇଛି, ଯଦି ହିତାଧିକାରୀଙ୍କର ପରିବାରରେ 5 ଏକରରୁ ଅଧିକ ଅଣ ଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ହୋଇଥିବ, ସେଇ ପାଇବେ। ହେଲା। ଆଉ ଯାହା ଘରେ ଥିବ ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟ ଯାନ ଓ ଅନ୍ୟାନ୍ୟ ସାମାନ ହାଲୁକା ସାମଗ୍ରୀ ଯାନ ବ୍ୟତୀତ 4 ଚକିଆ ମୋଟର ଯାନ ମାଲିକ, ତାମାନେ ଯାହାଙ୍କ ଘରେ କାର୍ ଫାର୍ ଅଛି, ମନେକର ଆପଣଙ୍କର ଜଣକ ମହିଳାଙ୍କର ତାଙ୍କ ସ୍ୱାମୀ ନିଜର ପେଟ ପାଟଣା ଚଳାଇବା ପାଇଁ ସେ ଖଣ୍ଡେ 4 ଚକିଆଟେ କରନ୍ତି, ମାନେ କାରଟେ ହଉ କି ଅଟୋ ହଉ, ପେଟ ପାଟଣା ପାଇଁ ସେ ନିଜର ଗାଡ଼ି ଖଣ୍ଡେ କରିଛନ୍ତି, ଭଡ଼ା ନେଇକି ଯାଉଛନ୍ତି, ଡେଲି ଯାଇକି ଭଡ଼ା କରିକି ଆଣିକି ଘର ଚଳଉଛନ୍ତି, ତାଙ୍କ ସ୍ତ୍ରୀ ମାନେ ବି ପାଇପାରିବେ ନାହିଁ। ବୁଝିପାରିଲେ ତ? ଟ୍ରାକ୍ଟର ତ ବଡ଼ ଗାଡ଼ି, ମିନି ଟ୍ରକ୍ ବି ସେ ବି ଗୋଟେ ବଡ଼ ଗାଡ଼ି। ଛୋଟ ବାଣିଜ୍ୟ ଯାନ କହିଲେ, ଛୋଟ ବାଣିଜ୍ୟ ଯାନ ମାନେ ଆମର ଅଟୋ ହେଇଗଲା, ଡାଲା ଅଟୋ ହେଇଗଲା, ଏସବୁ ଗୁଡ଼ାକ। ତ ଏଇସବୁ ଜିନିଷ ଯାହା ପାଖରେ ଥିବ, ଏଇ ଗାଡ଼ି ସବୁ ଥିବ, ସେ ତାଙ୍କର ଘରେ ଯେଉଁ ମହିଳାମାନେ ସେ ପାଇବେନି। ଏଇ ଯୋଜନାର ଉଦ୍ଦେଶ୍ୟ ପାଇଁ ପରିବାର ସଂଖ୍ୟା କହିଲେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ଯେଉଁଟାକି ଆମର NFS କାର୍ଡ଼, ଯେଉଁଟା ଆମର ରାସନ କାର୍ଡ଼ କହୁଛେ, ଆଉ ଗୋଟେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା, ଯେଉଁଟା SFS,
ରେ ପରିଭାଷିତ ଥିବା ପରିବାରକୁ ବୁଝାଏ। ବୁଝିପାରିଲ ତ? ଯାହା ପାଖରେ ରାସନ କାର୍ଡ଼ ଅଛି ସିଏ ଏହି ଯୋଜନାରେ ହିଁ ପାଇପାରିବ। କିନ୍ତୁ ରାସନ କାର୍ଡ଼ରେ ବି ଅଛନ୍ତି ଭାଇ, ରାସନ କାର୍ଡ଼ କୋଉମାନଙ୍କର ଅଛି କଣ ନାହିଁ ଆପଣ ତ ଜାଣିଛନ୍ତି, କଥା କହିବାକୁ ପଡ଼ିବନି। ତାପରେ ହେଲା ଯୋଉମାନଙ୍କ ପାଖରେ ମନେକର କାର୍ଡ଼ ନାହିଁ, ରାସନ କାର୍ଡ଼ଟା ନାହିଁ, ତ ସେ ମହିଳା ସୁଭଦ୍ରାରେ ଆବେଦନ କରିପାରିବେ। ସେମାନଙ୍କ ପରିବାରର ଆୟ 2,50,000ରୁ ଅଧିକ ଥିବ। ସେମାନଙ୍କ ପରିବାର ଆୟ 2,00,000ରୁ କେବଳ 2,50,000 ଟଙ୍କା ଅଧିକ ଥିବ ହେଲା। ମାନେ 2,50,000 ଟଙ୍କା ପର୍ଯ୍ୟନ୍ତ ତାଙ୍କର ଇନକମ୍ ଯଦି ଥିବ ତାହେଲେ ସେ ଆପ୍ଲାଏ କରିବେ। ତାମାନେ ଏଠି ଇନକମ୍ ସାର୍ଟିଫିକେଟଟା ଏଇଠି ଲାଗିପାରେ ବୋଲି ମୁଁ ଭାବୁଛି। ବୁଝିଲେ ନା? ଇନକମ୍ ସାର୍ଟିଫିକେଟଟା ଏଇଠି ହିଁ ଲାଗିବ। ଯେଉଁମାନଙ୍କର କାର୍ଡ଼ ନାହିଁ। ଏଟା କେତେ ଲୋକ ଭାବୁଥିବେ କି ଆମ ପାଖରେ କାର୍ଡ଼ ଅଛି କିନ୍ତୁ ଗାଡ଼ି ଅଛି, ଘୋଡ଼ା ଅଛି, ଜାଗା ଅଛି, କଣ କରିବା? ତାହେଲେ ଏଇଠି ବିନା କାର୍ଡ଼ କରିକି ଇନକମ୍ ସାର୍ଟିଫିକେଟ୍, ନା ସେମିତି କରିପାରିବନି। କାହିଁକି ନା ଆପଣଙ୍କର ଆଧାର କାର୍ଡ଼ ଯେହେତୁ ଭେରିଫାଇ ହେବ, ଆଧାର କାର୍ଡ଼ରେ ଆପଣମାନଙ୍କୁ ସବୁ ଡିଟେଲଟା ସେଥିରେ ବାହାରି ପଡ଼ିବ। ଆପଣଙ୍କ ଆଧାର ସହିତ କଣ କଣ ଲିଙ୍କ୍ ଅଛି ସେଗୁଡ଼ାକ ବି ମଧ୍ୟ ଆସିବନି। ଯେମିତି ବିଶ୍ୱକର୍ମାରେ ଆପଣଙ୍କର ଆଧାର କାର୍ଡ଼ ଭେରିଫିକେସନ୍ ହେଲା ପରେ ଆପଣଙ୍କର ରାସନ କାର୍ଡ଼ଟା ଦେଖେଇ ଦିଏ, ଠିକ୍ ସେଇଭଳିଆ ଏଇଟା ମଧ୍ୟ ସେମିତି କରାଯିବ, ଭେରିଫିକେସନ୍ ହେଇପାରେ। ଆଚ୍ଛା, ହିତାଧିକାରୀଙ୍କୁ ଚିହ୍ନଟ କେମିତି ହବ? ସରକାର ଚିହ୍ନିତ କେମିତି କରିବେ? ନା ସମସ୍ତ ଯୋଗ୍ୟ ମହିଳା ଆବେଦନକାରୀ ଏହି ଯୋଜନା ଅଧୀନରେ ଲାଭ ପାଇବା ପାଇଁ ଆବେଦନ କରିବା ଆବଶ୍ୟକ। ଦେଖ, ସମସ୍ତ ଯୋଗ୍ୟ ମହିଳା ଆବେଦନକାରୀ ଏହି ଯୋଜନା ଅଧୀନରେ ଲାଭ ପାଇବା ପାଇଁ ଆବେଦନ କରିବା ଆବଶ୍ୟକ। ମାନେ ସମସ୍ତେ ଏଥିରେ ଆପ୍ଲାଏ କରିବେ। ଆବେଦନ ଗୁଡ଼ିକ ଏକ ମୁଦ୍ରିତ ଫର୍ମ ପୂରଣ କରି ଅଫଲାଇନ୍ ତଥା ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଅନଲାଇନ୍ କରାଯିବ ହେଲା। ଆଗେ ଅଫଲାଇନରେ ତାର ଗୋଟେ ଫର୍ମ ଅଛି, ଆସିବ ବୋଧେ, ସେ ଫର୍ମ ବାହାର ହେବ, ସେଥିରେ ଫିଲ୍ଅପ୍ ହେବ, ତାପରେ ଅନଲାଇନ୍ ଭରାଯିବ। ବିଭିନ୍ନ ସ୍ଥାନ କାର୍ଯ୍ୟାଳୟ କୋଉଠି କୋଉଠି ହେବ? ନା ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକରେ ମୋ ସେବା କେନ୍ଦ୍ର, ସାଧାରଣ ସେବା କେନ୍ଦ୍ର କହିଲେ ଜନସେବା କେନ୍ଦ୍ର ଇତ୍ୟାଦି, ଏଇ ଜାଗାରେ ଫର୍ମ ମାଗଣାରେ ଉପଲବ୍ଧ ହେବ ହେଲା। ତାପରେ ଆବେଦନକାରୀ ଫର୍ମ ପୂରଣ କରି ନିକଟସ୍ଥ ମୋ ସେବା କେନ୍ଦ୍ର ହେଉ କିମ୍ବା ଜନସେବା କେନ୍ଦ୍ରରେ ଦାଖଲ କରିବେ। ଆଚ୍ଛା, ଆଗୁଆ ଫର୍ମ ନେବେ, ତାକୁ ଫିଲ୍ଅପ୍ କରିବେ, ତାପରେ ଜନସେବା କେନ୍ଦ୍ର ହେଉ କି ମୋ ସେବା କେନ୍ଦ୍ରକୁ ଯାଇ ସେଠି ଫିଲ୍ଅପ୍ ମାନେ ଫର୍ମଟା ଦେଲେ ଦାଖଲ କରିବେ। ଆବେଦନକାରୀ ଦାଖଲ ଦ୍ୱାରା କରାଯାଇଥିବା ଫର୍ମ ଓ ଆଧାରରେ କୌଣସି ଅସଙ୍ଗତ ଥିଲେ ଆଧାରରେ ଥିବା ସୂଚନାକୁ ଚୂଡ଼ାନ୍ତ ଭାବେ ଗ୍ରହଣ କରାଯିବ। ଦେଖନ୍ତୁ, ଆବେଦନକାରୀଙ୍କ ଦାଖଲ କରାଯାଇଥିବା ଫର୍ମ, ଯେଉଁ ଫର୍ମଟା ଆପଣ ଭରିବେ, ଆଉ ଆଧାରରେ କୌଣସି ଅସଙ୍ଗତ ଥିଲେ, ମନେକର ଆପଣଙ୍କର ବୟସ କମ୍ ଅଛି, ଆପଣ 21 କରି ପକେଇ ଦିଅନ୍ତି କି 22 କରି ପକେଇ ଦିଅନ୍ତି, ତ ସେ କ୍ଷେତ୍ରରେ କ'ଣ ହେବ, ସେଠି ଭଲ କି ଟିକେ ସେ ଜିନିଷଟା ଯାଞ୍ଚ କରାଯିବ। ତେଣୁ ଆପଣଙ୍କର ଆଧାର କାର୍ଡ଼ରେ ଯାହା ଲେଖା ହେଇଥିବ ସେୟା ହିଁ ଡିଟୋ ଆପଣଙ୍କୁ କେଉଁଥିରେ ଫର୍ମରେ ଭରିବାକୁ ପଡ଼ିବ, ସ୍ପେଲିଂ ସହ ସବୁ କିଛି। ସଂଗୃହୀତ ସମସ୍ତ ଆବେଦନକୁ ସରକାରଙ୍କ ପାଖରେ ସଦ୍ୟତମ ଉପଲବ୍ଧ ଡାଟାବେସ୍ ସହିତ ଯାଞ୍ଚ କରାଯିବ। ବୁଝିପାରିଲେ ତ? ଏହା ନୁହେଁ ଯେ ଆପଣ ଆପ୍ଲାଏ କରିଦେଲେ ସାଙ୍ଗେ ସାଙ୍ଗେ ପଇସାଟା ଆପଣଙ୍କ ବସେଇ ନାହିଁ। ଇଏ ଯିବ ଡାଟାବେସ୍ରେ ଲୋଡ଼ ହେବ, ତାପରେ ସେଠି ଯେଉଁମାନେ ଅଛନ୍ତି ଉପରେ ବହିନ୍ତି ସେମାନଙ୍କ ପାଖରେ ଏଗୁଡ଼ା ସବୁ ଠିକ୍ସେ ଅନୁସନ୍ଧାନ କରାହେଇକି ଯାଞ୍ଚ କରାହେଇକି ତାପରେ କାର୍ଯ୍ୟ ଆରମ୍ଭ ହେବ। ସମସ୍ତ ଆବେଦନକାରୀ ସୁଭଦ୍ରା ଅଧୀନରେ ଯୋଗ୍ୟ ହେବା ପାଇଁ EKYC ନିମିତ୍ତ ନିଜର ଘୋଷଣାନାମା ଦେବେ। EKYC ଭାଇ କରିବାକୁ ପଡ଼ିବ। କେମିତି? ଆପଣ ଯେଉଁଠି ଯିବେ ଆପ୍ଲାଏ କରିବା ପାଇଁ, ସେଠି EKYC କେମିତି କରିବେ ନା, ଫେସ୍ ଅଥେଣ୍ଟିକେସନ୍, ମାନେ ଆପଣଙ୍କ ଚେହେରା ଦେଖିକିରି, ଯେମିତି ଆପଣ ଆଧାର ଅପଡ଼େଟ୍ କରିବାକୁ ଗଲେ ସେଠି ଗୋଟେ କ୍ୟାମେରା ଲାଗିଥିବ, ଆପଣ ସେ କ୍ୟାମେରାକୁ ଦେଖିଲେ ତାପରେ ଆପଣଙ୍କର ଅପଡ଼େଟ୍ হয়, ଠିକ୍ ସେଇଭଳିଆ ଏଥିରେ ସେମିତି ଆପଣଙ୍କୁ କ୍ୟାମେରା ଆଗରେ ବସିବାକୁ ପଡ଼ିବ। ଫେସ୍ ଅପଡ଼େଟ୍ ଅଥେଣ୍ଟିକେସନ୍ ହେଲା ପରେ ଆପଣଙ୍କର ସେଇଟା KYC ପୂରଣ ହେବ। ତାପରେ ଦେଲା ଏଠି ଯେ ଜଣେ ହିତାଧିକାରୀ ସେ ଯଦି ଚାହେଁ ସୁଭଦ୍ରା ପୋର୍ଟାଲରେ ନିଜକୁ ବାହାର କରିବା ପାଇଁ, ସେ ନିଜେ ଚାହିଁଲେ ମଧ୍ୟ ବାହାରି ପାରିବ, ଅପସନ୍ ଦେଇଥିବେ ସେଥିରେ। ତାପରେ କ'ଣ, ସୁଭଦ୍ରା ଅଧୀନରେ ଲାଭ ପାଇବା ପାଇଁ ଆବଶ୍ୟକତା କ'ଣ? ଆବଶ୍ୟକତା କ'ଣ ଅଛି ନା, ନିଜ ନାମରେ ଆଧାର କାର୍ଡ଼ ଥିବା ଦରକାର, ମୋବାଇଲ ନମ୍ବର ମଧ୍ୟ ଲିଙ୍କ ଥିବା ଦରକାର,
ତେଣୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଆପଣ ଯଦି ସୁଭଦ୍ରା ଯୋଜନାରେ ନିଜକୁ ସଂଯୋଗ କରିବା ପାଇଁ ଚାହୁଁଛନ୍ତି ତାହେଲେ ଆଧାର କାର୍ଡ଼ରେ ଆଗେ ମୋବାଇଲ ନମ୍ବରଟା ଲିଙ୍କ କରନ୍ତୁ। ଯେଉଁମାନେ କରିନାହାନ୍ତି ସେମାନେ ଆଗେ ଲିଙ୍କ କରନ୍ତୁ, କିମ୍ବା ଯେଉଁମାନେ କରିଛନ୍ତି ଲିଙ୍କ ଏବଂ ତାଙ୍କ ମୋବାଇଲ ନମ୍ବର ହଜିଯାଇଛି ପାଉନାହାନ୍ତି, ସେମାନେ ଜଲ୍ଦି ଯାଇକି ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟା ଲିଙ୍କ କରାଇ ନିଅନ୍ତୁ। ତାପରେ ଥିଲା ଏକ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଥିବା ଦରକାର। ଡିବିଟି କଥା ତ ମୁଁ ଲାଷ୍ଟକୁ କହିବି ବୋଲି କହିଛି, ସେ କଥା ଆଲୋଚନା କରିବା। ତାପରେ ଥିଲା ଯଦି ହିତାଧିକାରୀଙ୍କ ପାଖରେ ଆଧାର ନମ୍ବର ନାହିଁ କିମ୍ବା ତା ଆଧାର କାର୍ଡ଼ ତଥ୍ୟ ମେଳ ଖାଉନାହିଁ, ତେବେ ତାଙ୍କୁ ଆଧାର ଅଧୀନରେ ନିଜକୁ ପଞ୍ଜୀକୃତ କରିବାକୁ ପଡ଼ିବ। ଏ କଥାଟା ତ ମୁଁ ଆଗରୁ କହିଲି। ତାପରେ ଡିବିଟି କଥା ଆସିଛି, ଡିବିଟି କଥା ତ ମୁଁ କହିବି ଲାଷ୍ଟକୁ। ତାପରେ ଆସିଲା 2024-25 ଆର୍ଥିକ ବର୍ଷରେ ଅନୁମୋଦନ ତାରିଖ ନିର୍ବିଶେଷରେ ସମସ୍ତ ଅଧିକାରୀ ଯୋଜନାର ଶୁଭାରମ୍ଭ ତାରିଖ ଠାରୁ ସୁବିଧା ଅଧୀନରେ 10,000 ଟଙ୍କାର ସମ୍ପୂର୍ଣ୍ଣ ଲାଭ ପାଇବେ। ଦେଖନ୍ତୁ, ଏଠି କହିଲେ ଯେ ମାନେ ଏ ବର୍ଷର କଥା କହୁଛି, 2024-25 ଯେହେତୁ ଆମର ରାକ୍ଷୀ ପୂର୍ଣ୍ଣିମା ଗଲାଣି ହେରି ଏବଂ ଆମର ଆନ୍ତର୍ଜାତୀୟ ମହିଳା ଦିବସ ମଧ୍ୟ ଗଲାଣି ହେରି, ତ ସରକାର ଏଠି କହୁଛନ୍ତି 2024-25 ଆର୍ଥିକ ବର୍ଷରେ ମାନେ ଏଇ ବର୍ଷରେ ଅନୁମୋଦନ ତାରିଖ ନିର୍ବିଶେଷରେ ମାନେ ଯେବେ ଆମଠୁ ଆମର ଶୁଭାରମ୍ଭ ହବ, ତ ମହିଳାମାନଙ୍କୁ 10,000 ଟଙ୍କାର ସମ୍ପୂର୍ଣ୍ଣ ଲଗା, ତାମାନେ ଏ ବର୍ଷ ଆପଣଙ୍କୁ 10,000 ଟଙ୍କା ସମ୍ପୂର୍ଣ୍ଣ ଏକକାଳୀନ ମିଳିଯାଇପାରେ। ବୁଝିପାରିଲେ ତ? ପରବର୍ତ୍ତୀ ବର୍ଷ ଠାରୁ ଯେଉଁ ନିୟମ ଅଛି ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମାକୁ 5,000 ଏବଂ ଆନ୍ତର୍ଜାତୀୟ ମହିଳା ଦିବସରେ 5,000 ମିଳିବ। ଯେମିତି ମିଳିବା କଥା ସେମିତି ମିଳିବ, କିନ୍ତୁ ଏଇ ବର୍ଷ ଆପଣମାନଙ୍କୁ 10,000 ଟଙ୍କା ମିଳିଯିବ। ହିତାଧିକାରୀଙ୍କ ଦାୟିତ୍ୱ କ'ଣ? ଦାୟିତ୍ୱ ଏଥିରେ ରହିଲା ନା ଡିବିଟି କଥା ତ ଏଠି ଲେଖିଛନ୍ତି, ଡିବିଟି କଥା ଲାଷ୍ଟକୁ କହିବା। ତାପରେ ହଁ, ହିତାଧିକାରୀ ଆବେଦନ ପ୍ରକ୍ରିୟା ସମୟରେ ସଠିକ୍ ତଥ୍ୟ ଦେବେ, ଭୁଲ କଥା ଦେବେ ନାହିଁ। ଏହା ଯଦି ଠକେଇ ପାଇଁ କ'ଣ ଠକେଇ ଫକେଇ କରିବ ତାହେଲେ ଆଇନଗତ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭୁଲ ତଥ୍ୟ ଜମା ଦେବ ନାହିଁ। ତାପରେ ଦେଇଛି, ଯଦି ଅନୁମୋଦିତ ହିତାଧିକାରୀ ଦୁର୍ଭାଗ୍ୟଜନକ ଘଟଣାର ମୁକ୍ତଗ୍ରସ୍ତ ହୁଅନ୍ତି, ତେବେ ଅନୁମୋଦିତ ସହାୟତା ବାତିଲ କରାଯାଇ ମୃତ ବ୍ୟକ୍ତିଙ୍କ ନାମରେ ଦିଆଯାଉଥିବା ଲାଭ ଦାବି କରାଯାଇ ପାରିବ ନାହିଁ। ଭାଇ ଦେଖ, ଯଦି ଆପଣ ମାନେ ହିତାଧିକାରୀ କେହି ମାନେ ଆପଣଙ୍କର ଦେହାନ୍ତ ହେଇଯାଏ, ତାହେଲେ ତାଙ୍କ ନାଁରେ କୌଣସି ପ୍ରକାର ଦାବି କରିପାରିବେ ନାହିଁ ଆପଣ। ଯେତିକି ପାଇଥିବେ ସେତିକି, ତାପରେ କୌଣସି ପ୍ରକାର ସହାୟତା ମିଳିବନି ହେଲା। ତାପରେ ଆବେଦନ ସୁବିଧା ପଡ଼ିଲେ ଯୋଜନା ନିଜକୁ ବାଦ୍ ଦେବା ପାଇଁ ଚୟନ କରିପାରିବେ। କେହି ବାଦ୍ ଦେବା ପାଇଁ ଜଏନ୍ କରିବେନି, ସମସ୍ତେ ଭାଇ ଯୋଗ୍ୟ। ଯେତେବେଳେ ସେମାନେ ଅଯୋଗ୍ୟ ହୁଅନ୍ତି, ଯେପରିକି ସରକାରୀ ଚାକିରି ନିଯୁକ୍ତି ପାଇବା, ଘର ଆର୍ଥିକ ସ୍ଥିତି ଉନ୍ନତି ହେବା। ଆଚ୍ଛା, ମାନେ କ'ଣ ନା ମନେକର ଜଣେ ହିତାଧିକାରୀ ଆପ୍ଲାଏ କରିଦେଇଛନ୍ତି, ତା କିଛି ବର୍ଷ ସେ ପାଇଲେ, ତାପରେ ସେ ଯଦି ମନେକର ଚାକିରି ଫାକିରି କରିଗଲେ, ତାଙ୍କର ସେମିତି ଆର୍ଥିକ ସୁଦୃଢ଼ ହେଇଗଲା, ତାହେଲେ ସେ ଚାହିଁଲେ ସେଥିରୁ ଯୋଜନାରୁ ବାଦ୍ ହେଇପାରିବେ, କାହିଁକିନା ତାଙ୍କର ଆର୍ଥିକ ସ୍ଥିତି ଭଲ ହେଇଗଲା। ଚାଲ, ସେମିତି ଇମାନଦାର ମିଳିବା ବି ବହୁତ କଷ୍ଟ। ହିତାଧିକାରୀ ମାନଙ୍କୁ ପାରା 7(6) ବର୍ଣ୍ଣିତ ପ୍ରୋତ୍ସାହିତ ରାଶି ପାଇବାକୁ ସକ୍ଷମ କରାଇବା ପାଇଁ ଅନଲାଇନ୍ ମାଧ୍ୟମରେ ଅଧିକ ସଂଖ୍ୟକ କାରବାର କରିବାକୁ ପ୍ରୋତ୍ସାହିତ କରାଯିବ। ଆଚ୍ଛା, ଯୋଉଟା ମାନେ କହୁଥିଲି 500 ଟଙ୍କା ମିଳିବ ବୋଲି, ମନେ ଅଛି ତ? 500 ଟଙ୍କା ମାନେ ଯୋଉଟା ଆପଣ ଅନଲାଇନ୍ କାରବାର କରିବେ, ଯୋଉଠି କିଣା ବିକା କରୁଛନ୍ତି, ମାନେ ଯାହାଠି କିଣୁଛନ୍ତି କିଛି ଜିନିଷ ଏବଂ ତାକୁ ପେମେଣ୍ଟ କରୁଛନ୍ତି ଅନଲାଇନ୍ ଜରିଆରେ, ତ ସେଠି ପାଇପାରିବେ। ହଁ, ଏଇ ଯୋଉ ଜିନିଷଟା ଯୋଉ କହିଲି ଟ୍ରାଞ୍ଜାକ୍ସନଟା ହେବା ଦରକାର, ଯୋଉ ବ୍ୟାଙ୍କ ଆକାଉଣ୍ଟ ଡିବିଟି ଥିବ ବା ଯୋଉ ଆକାଉଣ୍ଟରୁ ଆପଣ ମାନେ ଡିବିଟି କରେଇଥିବେ ଏବଂ ସୁଭଦ୍ରା ଟଙ୍କାଟା ସେଇ ଆକାଉଣ୍ଟକୁ ଆସୁଥିବ, ସେଇ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କଲେ ଆପଣଙ୍କୁ 500 ଟଙ୍କା ଅତିରିକ୍ତ ମିଳିବ। ବୁଝିପାରିଲେ ତ? ତଦାରଖ କ'ଣ କରିବ? ମୂଲ୍ୟାଙ୍କନ ପ୍ରକ୍ରିୟା, ପରିଚାଳନା କମିଟି, ଏଗୁଡ଼ା ସବୁ ପରିଚାଳନା କମିଟି ତାଙ୍କର ସବୁ କେମିତି କମିଟି କୋଉମାନେ ଅଛନ୍ତି, ଏଇଟା ସବୁ ଦେଇଛି। ଏ ପିଡ଼ିଏଫ୍ଟି ମୁଁ ଆପଣଙ୍କୁ ସେୟାର କରିଦେବି ୟୁଟ୍ୟୁବର କମେଣ୍ଟ ଇଏରେ, ଆଉ ଆପଣ ସେଠୁ ଦେଖି ନେବେ। ଏଥିରେ ଆଉ ବର୍ତ୍ତମାନ କିଛି ନାହିଁ, ଲାଷ୍ଟ ଆଡ଼ିକି ଏଗୁଡ଼ା ସବୁ ଅଛି।
ସବୁ କଥା ମୁଁ ଆପଣଙ୍କୁ କହିଦେଲି। ଆଉ ଥ୍ୟାଙ୍କ ୟୁ। ମୁଁ ଡିବିଟି ବିଷୟରେ କହିଦେଉଛି ଆପଣଙ୍କୁ। ଦେଖନ୍ତୁ ଡିବିଟି ଆପଣ କେମିତି ଚେକ୍ କରିବେ। ଦେଖ ଆପଣମାନେ ସବୁ ଏଥିରେ ଆଧାର କାର୍ଡ଼ରେ ତ ମୋବାଇଲ ନମ୍ବର ଲିଙ୍କ କରିଛନ୍ତି। ଆଉ ଯଦି ଆଧାର କାର୍ଡ଼ ନମ୍ବର ଲିଙ୍କ ଚେକ୍ କରିଛନ୍ତି, ଆପଣ କୁହନ୍ତୁ ମୋବାଇଲରେ ହଉ କିମ୍ବା ଆପଣ ଯଦି ଆମ ଜନସେବା କେନ୍ଦ୍ରକୁ ଆସିବେ ବି ବହୁତ ଭଲ କଥା। ଆପଣ ନିଜେ ଚାହିଁଲେ ଚେକ୍ କରିପାରିବେ। କେମିତି ନା ଆଧାର କାର୍ଡ଼ ସାଇଟ୍କୁ ଯାଇ ନିଜର ଆଧାର ଲଗ୍ଇନ୍ କରିବେ। ଆଧାର ଲଗ୍ଇନ୍ କଲା ପରେ ସେଥିରେ ଗୋଟେ ଆସିବ କ'ଣ ନା ଗୋଟେ ଅପସନ୍ ଆସିବ ବ୍ୟାଙ୍କର ଲିଙ୍କ, ବ୍ୟାଙ୍କ ଲିଙ୍କ ବୋଲି ଗୋଟେ ଅପସନ୍ ଥାଏ ତା ଦେହରେ। ଆଧାର ବ୍ୟାଙ୍କ ସିଡିଂ କରିକି ଗୋଟେ ଅପସନ୍ ଥିବ। ତ ସେଥିରୁ ଗଲେ ଆପଣ ଦେଖିପାରିବେ ଯେ ସେ କୋଉ ବ୍ୟାଙ୍କରେ ଆପଣଙ୍କର ଆଧାର ସିଡିଂଟା ଅଛି। ସେଇଥିରେ ଆପଣ ଜାଣିପାରିବେ ଯେ ସେଇ ବ୍ୟାଙ୍କରେ ଅଛି ବୋଲି। ମୋର କହିବାର ଉଦ୍ଦେଶ୍ୟ କ'ଣ ନା ପ୍ରାୟ ଗ୍ରାମାଞ୍ଚଳରେ କ'ଣ ହୁଏ ନା ଜବ୍ କାର୍ଡ଼ କଲାବେଳେ କ'ଣ ହୁଏ ନା ଅଟୋମେଟିକାଲି ICICI ବ୍ୟାଙ୍କ ହଉ କିମ୍ବା ଏୟାରଟେଲ ପେମେଣ୍ଟ ବ୍ୟାଙ୍କ ହଉ, ଏଇ ବ୍ୟାଙ୍କ ଗୁଡ଼ାକ ସେମାନଙ୍କର ଥାଏ। ଆଉ ସେଇ ବ୍ୟାଙ୍କରେ କ'ଣ ହୁଏ ନା ଆଧାର ସିଡିଂଟା ହେଇକି ଥାଏ, ଯୋଉଟା ଡିବିଟି ପଇସାଟା ଯୋଉଟା କି ଆମର ସରକାର ଛାଡ଼ନ୍ତି ପଇସା ସେଇ ଆକାଉଣ୍ଟକୁ ପଳେଇ ଆସେ। ପ୍ରାୟ ଲୋକଙ୍କର କାଳିଆ ଯୋଜନା ପଇସା ହଉ କିମ୍ବା PM କିଷାନ ପଇସା ହଉ, ସେମାନେ ଜାଣିପାରନ୍ତିନି ଯୋଉଟାକି ସେଇ ଆକାଉଣ୍ଟକୁ ପଳେଇ ଯାଇଥାଏ। ଆଉ ସେମାନେ ଜାଣିନଥାନ୍ତି ଯେ ମୋର ସେ ICICI ବ୍ୟାଙ୍କରେ ହଉ କି ଏୟାରଟେଲ ପେମେଣ୍ଟ ବ୍ୟାଙ୍କରେ ଆକାଉଣ୍ଟଟା ଖୋଲା ହେଇଛି ବୋଲି। ତେଣୁକରି ତା ପୂର୍ବରୁ ଆପଣମାନେ ପ୍ରଥମ କଥା ହେଲା ଆପଣମାନେ ଚେକ୍ କରିନିଅନ୍ତୁ ଏଇ ଜିନିଷଟା। ଯଦି ଆପଣଙ୍କ ପାଖରେ ବଡ଼ ମୋବାଇଲ ଅଛି, ଘରେ କାହାର ଅଛି, ଘରେ ବି ଚାହିଁଲେ ଆପଣ ଚେକ୍ କରିପାରିବେ। ନଚେତ୍ ଆମ ଜନସେବା କେନ୍ଦ୍ର ବ୍ଲକ ଛକ ଠିକି ଆସି ମଧ୍ୟ ଚେକ୍ କରିପାରିବେ। କୋଉ ବ୍ୟାଙ୍କରେ ଆପଣଙ୍କର ଡିବିଟି ଅଛି ବୋଲି ଆପଣ ଜାଣିପାରିବେ। ତେଣୁ ଯେତେବେଳେ ରେଜିଷ୍ଟ୍ରେସନ କରାଯିବ ସୁଭଦ୍ରା ପାଇଁ, ଆପଣଙ୍କୁ ସେଇ ବ୍ୟାଙ୍କ ହିଁ ଦେବାକୁ ପଡ଼ିବ। ବୁଝିପାରିଲେ ତ? ତେଣୁ ଏହା ବିଷୟରେ ମୁଁ ଅଧିକ କିଛି ଆଉ କହୁନି। ଆପଣମାନେ ସତର୍କ ରୁହନ୍ତୁ ଏବଂ ଫ୍ରଡ଼୍ ମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଯେତେବେଳେ ଯୋଜନା ବାହାରିବ ସମସ୍ତେ ଜାଣିବ ଏବଂ ୱେବସାଇଟରେ ଲଞ୍ଚ ହେବ। ୱେବସାଇଟରେ ଲଞ୍ଚ ହେଲେ ଆପଣମାନେ ସୁଭଦ୍ରା ଯୋଜନା ବିଷୟରେ ସବୁ ଡିଟେଲ୍ ଜାଣିପାରିବେ। ସରକାର କ'ଣ ଲେଖିଛନ୍ତି ଏବଂ କ'ଣ କେମିତି ହେଇପାରିବ ସେସବୁ ଆପଣ ଜାଣିପାରିବେ। ବୁଝିପାରିଲେ ତ? ଆଚ୍ଛା, ଆଉ ଗୋଟେ କଥା, ମୁଁ ଗୋଟେ ନ୍ୟୁଜ୍ ଆସିଥିଲା, ଅର୍ଗସ୍ ନ୍ୟୁଜ୍ରେ ଗୋଟେ ଆସିଥିଲା ଖବର, ସେଇଟାକୁ ମୁଁ ଆପଣଙ୍କୁ ସେୟାର କରିଦେଉଛି। ସେଥିରେ ଲେଖା ଥିଲା ଯେ ଗୋଟିଏ ପରିବାରରେ 3-4 ଜଣ ଥିଲେ ବି ମିଳିବ ଫାଇଦା। ପରିବାରର ପ୍ରତ୍ୟେକ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ବିଧବା ମହିଳା ହେଉ କିମ୍ବା ଛାତ୍ରବୃତ୍ତି ପାଉଥିବା ଝିଅକୁ ମଧ୍ୟ ସୁବିଧା ମିଳିବ। କିନ୍ତୁ ଏଇସବୁ କଥା ଗୁଡ଼ାକ ଯେତେବେଳେ ମାନେ ବର୍ତ୍ତମାନ ଆପଣ ଦେଖିଲେ ଯାହା ଏଇଲେ ମୁଁ ଆପଣଙ୍କୁ ଦେଖଉଛି, ସେ ସ୍କ୍ରିନଶଟ୍ ଗୁଡ଼ା ଦେଖଉଛି, ସେଥିରେ ଆପଣ ଯାହା ଦେଖିଲେ ଜାଣିପାରିବେ। ଦେଖନ୍ତୁ, ବିଧବା ମହିଳା କିମ୍ବା ଛାତ୍ରବୃତ୍ତି ପାଉଥିବା ଝିଅଙ୍କୁ ମିଳିବ ସୁବିଧା ହେଲା। ଗୋଟିଏ ପରିବାରରେ 3-4 ଜଣ ଥିଲେ ବି ମିଳିବ ଫାଇଦା। ପରିବାର ପ୍ରତ୍ୟେକ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ପରିବାର ପ୍ରତ୍ୟେକ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏ କ'ଣ? 27 ଅଗଷ୍ଟ 2024। କୋଉ ଚ୍ୟାନେଲ ଆପଣ ଦେଖିପାରୁଥିବେ? ଅର୍ଗସ୍ ଚ୍ୟାନେଲ। ବୁଝିପାରିଲେ ତ? ତେଣୁ ଏହିସବୁ କଥା ବିଷୟରେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଆଗେ ୱେବସାଇଟ୍ ଆସୁ, ୱେବସାଇଟ୍ ଦେଖନ୍ତୁ। ମୁଁ ଆପଣଙ୍କୁ ଦେଖାଉଛି ଏଠି ଲାଇଭ୍ ସୁଭଦ୍ରା ଯୋଜନା ୱେବସାଇଟ୍ ଦେଖନ୍ତୁ। ବର୍ତ୍ତମାନ ଏ ବିଷୟରେ କିଛି ଖବର ନାହିଁ। ଏଇଟା ମୁଁ ଗୁଗଲ କ୍ରୋମରେ ଦେଖିଲେ ଆପଣମାନେ ଜାଣିପାରିବେ। ସୁଭଦ୍ରା ଯୋଜନା ୱେବସାଇଟ୍ ଦେଖନ୍ତୁ। ଏଠି ଗୋଟେ ଲୋକ ପକେଇଛି ସୁଭଦ୍ରା ଯୋଜନା .co.in ହେଲା। ଏଇଟା ସାଇଟ୍ ଫେକ୍। ଆପଣ ଏ ସାଇଟ୍ ଖୋଲିବେ, ଏ ସାଇଟ୍ ବିଲକୁଲ ଫେକ୍।
ଗଭର୍ଣ୍ଣମେଣ୍ଟ ଇଏର କିଛି ସେମିତି ନଥାଏ ହେଲା, ଖାଲି ଇନଫର୍ମେସନ୍ ପକେଇଛି ଇଆଡ଼ୁ ସିଆଡ଼ୁ ଫାଲତୁରେ, ଆଉ କିଛି ନାହିଁ, ବେକାରିଆ ଜିନିଷ। ତେଣୁ ଆପଣମାନେ ଏସବୁ ଜିନିଷରୁ ଟିକେ ଦୂରେଇ ରୁହନ୍ତୁ, ଯେତିକି ସମ୍ଭବ ଅପେକ୍ଷା କରନ୍ତୁ। ଆପଣମାନେ ଅପେକ୍ଷା କରନ୍ତୁ ୱେବସାଇଟ୍ ଲଞ୍ଚ ହେଲା ପର୍ଯ୍ୟନ୍ତ। ୱେବସାଇଟ୍ ଲଞ୍ଚ ହେଲେ ଆପଣ ସବୁ ଜିନିଷ ସବୁ କଥା ୟା ଦେହରେ ପାଇପାରିବେ, ବୁଝିପାରିଲେ ତ? ତେଣୁ ଆଉ ଗୋଟେ କଥା ଯେ ଜମାରୁ ବି ହଡ଼ବଡ଼ ହେବେନି। ଏହା ନୁହେଁ ଯେ ଯୋଉଦିନ ଯୋଜନା ଆରମ୍ଭ ହେଲା ସେଇଦିନ ବସିକିରି ମାନେ ରାତି ଅଧରେ ବସିକିରି ଆମେ ବାଡ଼େଇ ଦେବା, ସେସବୁ ମୁଣ୍ଡରେ ରଖନ୍ତୁ ନାହିଁ। ଦେଖନ୍ତୁ ଯୋଜନା ଆରମ୍ଭ ହେବ ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ, ଗୋଟେ ସପ୍ତାହ ପର୍ଯ୍ୟନ୍ତ ଆପଣ ସରକାରୀ ୱେବସାଇଟ୍ ଯେମିତି ହେଲେ ସ୍ଲୋ ରହିବ, ବୁଝିପାରିଲେ ତ? ଏହା ନୁହେଁ ଯେ ଫେସବୁକ୍ ୟୁଟ୍ୟୁବ୍ ଚଲାଉଛ ପୁରା ପାଣି ଭଳିଆ ମଖନ ଚାଲିଯିବ, ସେଇଟା ନୁହଁ। ଯେମିତି ଆପଣ ଇ ଶ୍ରମ କାର୍ଡ଼ କଲାବେଳେ ଯେମିତି ସାଇଟ୍ ସ୍ଲୋ ରହିଲା, ରାତି ଅଧରେ ବସି ବାଡ଼େଇଲ, କିଛି ମିଳିଲାନି ଲାଭ, ଅଯଥାରେ ମଶା ଡାଉଁଶ ବାଡ଼େଇକି ବସିଲ, 200 400 ବୁଝେଇଲ, କିନ୍ତୁ ଲାଷ୍ଟକୁ କାନମୁଣ୍ଡା ବସିକି ରହିଲ। ସେମିତି ଅବସ୍ଥାରେ ପଡ଼ ନାହିଁ ଜମା। ଆରମ୍ଭ ହେଉଛି, ଆରାମସେ ହେବ, ଟେନସନ୍ ନିଅନି, ବିନ୍ଦାସ ରୁହ। ସେଥିରେ ଆପଣମାନେ ଯାହା ବି ବାହାରିବ ଆରାମସେ ଆପ୍ଲାଏ କରିବ, କିଛି ଅସୁବିଧା ନାହିଁ। ଆମ ଜନସେବା କେନ୍ଦ୍ର ସବୁବେଳେ ପାଇଁ ଖୋଲା ଅଛି, ଯେତେବେଳେ ଆସିବେ ସେତେବେଳେ ଆପ୍ଲାଏ କରିବେ। କିନ୍ତୁ ହଁ, ଧୈର୍ଯ୍ୟର ସହିତ ଆସିବେ, ଧୈର୍ଯ୍ୟ ସହିତ କାମ କରିକି ଯିବେ। ଏହା ନୁହେଁ ଯେ ଆମର ଜଲ୍ଦି କରିଦିଅନ୍ତୁ ମୁଁ ପଳେଇବି, ସେସବୁ ନୁହଁ। ଆରାମସେ ହେବ, ଟେନସନ୍ ନାହିଁ। ସାଇଟ୍ ଖୋଲିବ ମାନେ ପ୍ରଥମ ମୁଁ ଜାଣିଛି ପ୍ରଥମ କିଛି ଦିନ, ଗୋଟେ ସପ୍ତାହ ପର୍ଯ୍ୟନ୍ତ ହଉ କି 15 ଦିନ ହଉ, ସ୍ଲୋ ଟିକେ ରହିବ ସାଇଟ୍, କାହିଁକିନା ସମସ୍ତେ ମାଡ଼ି ବସିଥିବେ ସେଇ ଜିନିଷ ଉପରେ, ତ ସାଇଟ୍ ଯେମିତି ହେଲେ ସ୍ଲୋ ରହିବ। ତେଣୁ ଅପେକ୍ଷା କରିବେ, ଧୈର୍ଯ୍ୟ ଧରିବେ, ଆରାମରେ ସମସ୍ତଙ୍କ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ ବା ଯେଉଁମାନେ ସେ କ୍ୟାଟେଗୋରୀରେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ସ ଅନୁସାରେ ଯେଉଁମାନେ ଫିଟ୍ ରହିବେ, ସେମାନେ ଆରାମରେ ପକେଇବେ, କିଛି ଅସୁବିଧା ନାହିଁ। ଆପଣଙ୍କୁ ମାନଙ୍କୁ ପୁରାପୁରି ସହାୟତା ଦିଆଯିବ। ତେଣୁକରି ଆପଣମାନେ ହଡ଼ବଡ଼ ହୁଅନ୍ତୁ ନାହିଁ। ଏବଂ କୌଣସି ଜାଗାରେ ବହୁତ ଜାଗାରେ ଲୋକ ଅଛନ୍ତି, ବହୁତ ସେଇ ମାନେ ଲୋକ ବହୁତ କଥା କହିବେ, ସେଇଠି ଏବେ ବି ଲୋକ କହୁଛନ୍ତି ଅମୁକ ଜାଗାରେ ଷ୍ଟାର୍ଟ ହେଇଗଲାଣି, ଲୋକମାନେ ପଇସା ପାଇଲେଣି, ସେଠି ଫର୍ମ ମିଳୁଛି, ଦୁନିଆ କଥା ଶୁଣିବାକୁ ପଡ଼ୁଛି। ତେଣୁ ସେ ବିଷୟରେ ଆପଣ ଜମା ଚିନ୍ତା କରନ୍ତୁ ନାହିଁ। ଆପଣ ପ୍ରଥମେ ୱେବସାଇଟ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ମୁଁ ନିଶ୍ଚୟ ଗ୍ରୁପରେ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଯେଉଁମାନେ ଅପେକ୍ଷା କରିଛନ୍ତି ସେମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ଏବଂ ଗ୍ରୁପରେ ଯେଉଁ ମେସେଜ୍ ଆସିବ ମୁଁ ନିଶ୍ଚୟ ଆପଣମାନଙ୍କୁ ଅପଡ଼େଟ୍ କରିଦେବି। ଯଦି ସରକାରଙ୍କ ତରଫରୁ ଯେବେ ବି ୱେବସାଇଟ୍ ଲଞ୍ଚ ହେଲା, ମୁଁ ତା ବିଷୟରେ ଆପଣମାନଙ୍କୁ ଅବଗତ କରାଇ ନେବି, ବୁଝିପାରିଲେ ତ? ତେଣୁ ଏବେଠୁ ଟିକେ ଶାନ୍ତ ରୁହନ୍ତୁ ଏବଂ ସେପ୍ଟେମ୍ବର 17 ତାରିଖ ପର୍ଯ୍ୟନ୍ତ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଯଦି ତା ପୂର୍ବରୁ ୱେବସାଇଟ୍ ଲଞ୍ଚ ହେଲା, ମୁଁ ନିଶ୍ଚୟ ଆପଣମାନଙ୍କୁ କହିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଲମ୍ବା ଚାଲିଲା, କ୍ଷମା କରିବେ। ଧୈର୍ଯ୍ୟର ସହିତ ଯଦି ଦେଖିଲେ ଭିଡ଼ିଓଟି ଏବଂ ଶୁଣିଲେ, ତାହେଲେ ଜଣେ ଅନ୍ୟ ଜଣଙ୍କୁ ଏହାକୁ ସେୟାର କର ଏବଂ ଅନ୍ୟମାନଙ୍କ ସହିତ ଆଲୋଚନା କର ଏ ବିଷୟରେ। ଆଉ ସଠିକ୍ ତଥ୍ୟ ନ ପାଇଲା ପର୍ଯ୍ୟନ୍ତ କାହାରିକୁ ଭୁଲ ଖବର ଦିଅ ନାହିଁ କିମ୍ବା କାହାରିଠୁ ଭୁଲ ଖବର ଶୁଣ, କିଛି ଆବଶ୍ୟକତା ନାହିଁ। ନିଜେ ସଚେତନ ହୁଅ ଏବଂ ନିଜେ ସାବଧାନ ହୁଅ, ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାଅ ଏବଂ ସାବଧାନ କରାଅ, ଯେମିତି ଫ୍ରଡ୍ ମାନଙ୍କର ଶିକାର ନ ହୁଅନ୍ତୁ। ଆଉ ନିଜର ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏହି ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କୁ ଏତିକି ମୋର ଅନୁରୋଧ। ଧନ୍ୟବାଦ। ଜୟ ଜଗନ୍ନାଥ।